ତମ ପୁଅ ମୋ ନାଁରେ କିଛି କହୁଥିଲା କି ଗାଣ୍ଡରେ କିରା ଦଉଥିଲା ବି ମୁଁ ଜାଣିନି କଣ ପାଇଁ। ନମସ୍କାର, ମୁଁ ସୁବାଶିଷ। ଗୋଟେ କଥା ମନେ ରଖ, ତମେ ତ ସିନା ବାହାଘର ହୋଇଛ, ହେଲେ ମୁଁ ବାହାଘର ହୋଇନି। ମୁଁ ମୋର 10ଟା କି 20ଟାକୁ ଭଲ ପାଇବି, ବାହାଘର ହେବି, ମୋର କୁଣ୍ଡା ଉଖାଡ଼ିବାର ଅଛି ଉଖାଡ଼। ତମ ଇଚ୍ଛାରେ ମୁଁ କେବେ ଚାଲିବି ନାହିଁ। ତମେ ମୋର ଏମିତି କିଏ? ତମେ ମୋର ଭାଇ ଦାଦା ଖୁଡ଼ି କି ଯେ ମୁଁ ତମ ଇଚ୍ଛା ଚାଲିବି? ସିଙ୍ଗିତା ମଜା ମାଝି କହୁଛି ଆଡ଼ମି ଆଡ଼ମି ନା, ମୁଁ ଆଡ଼ମି ହେଇପାରିବି ନାହିଁ। ତମେ କ'ଣ ପାଇଁ ଆଡ଼ମି ହେଇପାରିବନି? ତମେ ତମର ଗୁଣ ବୟସ କିଛି ନାହିଁ, ତମେ ଆଡ଼ମି ହେଇପାରିବ ନାହିଁ। ତମେ ମୋ ପୁଅ ସେଇଟା କହିଲା, ମୋ ପୁଅ ଏଇଟା କହିଲା, ସୁବାଶିଷ କୁଆଡ଼େ ଗଲା, ସୁବାଶିଷ କ'ଣ କଲା, ଖାଲି ସେଇଟା ଜାଣିଛୁ। ତମେ ମୋର କ'ଣ ଟା ଉଖାଡ଼ିବାର ଅଛି ଉଖାଡ଼? ତମେ କ'ଣ କରିପାରିବ? ସୁବାଶିଷ ଯେତାକୁ ଭଲ ପାଇଲା ଦେଟାକୁ ବାହାଘର ହେଲା, ତମର କେତେ ଯାଉଛେ? ତମର କେତେ ଯାଉଛେ? ସୁନୀଲ ଛାଡ଼ିଲା ଭାତଟେ, ନା ନା କିଏ ଛାଡ଼ିଲା ଗୋଟେ ଭାତଟେ ହବ ଡାଲିଟେ ହବ, ଗଲେ ମୁଁ ଛୁଙ୍କଟା ପଛରେ ମାଡ଼ିଦେବି, ଭାତଟେ ହବ ଡାଲିଟେ ହବ, ଛୁଙ୍କଟା ବି ତା ସହିତ ଟିକେ ହେଇପାରିବ, ଛୁଙ୍କଟା ବି ହେଲେ ଭଲ, ମୁଁ ଛୁଙ୍କଟା ଗଲେ ମାରିଦେବି। ନମସ୍କାର। ନମସ୍କାର, ମୁଁ ସୁବାଶିଷ। ଲୋକମାନଙ୍କ ସାମ୍ନାରେ ଏସ୍କେ ମହାରଣା ଆଡ଼ମି। ତମେ BSC ନୁହେଁ ଯେ ମୁଁ ଆଡ଼ମି କରିବି, ତମେ BSC ନୁହେଁ ଯେ ମୁଁ ଆଡ଼ମି କରିବି। ଯେତେବେଳେ ମୁଁ ଆଡ଼ମି କହିବି ସେତେବେଳେ ଆଡ଼ମି ନୁହେଁ, ଯେତେବେଳେ ଆଡ଼ମି ମୁଁ କହିବିନି ସେତେବେଳେ ଆଡ଼ମି, ନିଜ ଆଡ଼ୁ ପଡ଼ିକି ଆଡ଼ମି, ମୁଁ କ'ଣ କରିବି? ତମେ ଏମିତି BSC ନୁହେଁ କି କଲେକ୍ଟର ନୁହେଁ ଯେ ମୁଁ ତମକୁ ଇଏ କରିବି। ସୁବାଶିଷ ହେଉଛି ଗୋଟେ ଷେଣ୍ଢ, ସୁବାଶିଷ କେବେ ଏ ଆଉ କ'ଣ କିଛି ବନିଯାଏନି। ସୁବାଶିଷ ଯେତେବେଳେ କରି ରାଗିବ ତମେ କିଛି ତାକୁ କରିପାରିବନି, ଏଇଟା ଶୁଣିକି ରଖ। ମୁଁ କହିଥିଲି କହିବି, ସିଗା ମଝ ତମ ପୁଅ ମୋ ନାଁରେ କିଛି କହୁଥିଲା, ତମ ପୁଅ ମୋ ନାଁରେ କିଛି କହୁଥିଲା କି ଗାଣ୍ଡରେ କିରା ଦଉଥିଲା ବି ମୁଁ ଜାଣିନି। କ'ଣ ପାଇଁ ମୁଁ ଜାଣିନି? ତମ ପୁଅ ତମକୁ ସବୁ କହୁଛି, ହେଲେ ତମେ ହଉଛ ଦୁଷ୍ଟ ଲକ୍ଷ୍ନବର। ରଖୁଛି। ସାଙ୍ଗମାନେ, ଆପଣ ଆପଣଙ୍କର ପିଲା ଛୁଆଙ୍କୁ ତାଙ୍କର ଛୋଟ ସମୟରେ ଯଦି ଖେଳନା ନ ଦିଅନ୍ତି ତାହେଲେ ହୁଏତ ସେ କିଛି ସମୟ ପାଇଁ କାନ୍ଦିବେ, କିନ୍ତୁ ଆପଣ ଯଦି ତାଙ୍କୁ ସଂସ୍କାର ନ ଦିଅନ୍ତି ତାହେଲେ ସିଏ ସାରା ଜୀବନ ପାଇଁ କାନ୍ଦିବେ। ହଁ ସାଙ୍ଗମାନେ, ତେଣୁ ଛୋଟ ପିଲାଙ୍କୁ ଖେଳନା ଦିଅନ୍ତୁ କି ନ ଦିଅନ୍ତୁ, ସଂସ୍କାର ଦେବା ନିହାତି ଆବଶ୍ୟକ। ୟେସ୍। ନମସ୍କାର, ମୁଁ ସୁବାଶିଷ। ସୁବାଶିଷ କେବେ ସେଣ୍ଢ ହୁଏନି, ସୁବାଶିଷ କେବେ ସେଣ୍ଢ ହୁଏନି। 60,000 ରଖିଛି ନବା, ଡମ ଅଛି ଯଦି ମୋତେ ଆରେଷ୍ଟ କର, ଗି ସାମ୍ନା ସାମ୍ନି ହୁଅ, ମୁଁ ମନା କରୁଛି, ମୁଁ ମନା ତ କହୁନି ନା, ମୋତେ ଆରେଷ୍ଟ କର। ତତେ ମୋତେ କେଉଁ ପୋଲିସ ଆରେଷ୍ଟ କରିବ ମୁଁ ଦେଖି ଦେଖିବି, କେଉଁ ପୋଲିସ ମୋତେ ଆରେଷ୍ଟ କରିବ ମୁଁ ଦେଖି ଦେଖିବି, ମୁଁ ତ କହୁଛି ମୋତେ ଆରେଷ୍ଟ କର, ଆରେଷ୍ଟ କର, ଆଉ ମୁଁ କାହା ମନା କରୁଛି? 60,000 ଟଙ୍କା ଅଛି ନବ, ତମେ ତ ନବନି ନା, ତମେ ହଉଛ ଭେସିଆ, ତମେ ଆଉ କ'ଣ କି? ମୁଁ ସେଣ୍ଢ, ସେଣ୍ଢ କେବେ ବଦଳି ଯାଏନି, ସେଣ୍ଢ କେବେ ଗାଈ ରୂପେ ହୁଏନି, ସେଣ୍ଢ ସେଣ୍ଢ ସବୁଦିନ ସେଣ୍ଢ ରୂପେ ଥାଏ, କ'ଣଟା ମୋର ଉଖାଡ଼ିବାର ଅଛି ଉଖାଡ଼। ନମସ୍କାର।